चल चल हम चल ମା ବାଳ ଅଛି ବାଳ ଝିଅ ଝିଅ ଡାକ ଝିଅ ଝିଅ ଲୋ ଆର ବାଳ ଅଛି ଦବୁ बोले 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 କରୁଛି ମୁଁ ବାଳ ବେପାର ବାଳ କିଲେ ଦେଲେ ଦଉଛୁ 5,000 କିଲୋ ମା ନୁଖୁରା ବାଳ ତେଲିଆ ବାଳ ମେହେନ୍ଦି ଲଗା ବାଳ ରୁପି ବାଳ ଉକୁଳିଆ ବାଳ ଝିଅଟା ସେଥିପାଇଁ ସେଠୁକା ଖାଲି କାଉଲୁ ବାଉଲୁ ହଉଛି ଝିଅ ଛିଡ଼ା ଲୁ କାହିଁକି ଯା ବାଳ ଦିଟା ନେଇ ଯା ନା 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 ମୋର ସେ ବାଳ ଫଳ ଝଡେନି। ବାଳ କିଲୋକୁ 5,000 କଣ 5,000? ବାବା ଆମର ତ ଗୋଟାଏ ବାଳ ଦରକାର ପୁଣି ପାଇଁ ଆଉ କେଜି କଣ ଦରକାର ଇଏ ମା ଗୋଟାଏ